ଏହା ଗୋଟେ ସେବକ ପାଇଁ ଗୋଟେ ଦିବ୍ୟ ଅନୁଭୂତି ଆଉ ଏହା ଏକ ଅକସ୍ମାତ ଘଟିଲା ଆଉ ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ସେ ଜାଗାରେ ଯାଇକି ପହଞ୍ଚିଛି ଆଉ ଖବର ପାଇଲି ଯେ ଠାକୁର ଅଛନ୍ତି କିନ୍ତୁ ଠାକୁରଙ୍କର ପହୁଡ଼ ପଡ଼ୁଛି ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ହେଉଛି ମହାପ୍ରସାଦ ଭୋଗ ହେଉନାହିଁ ତେଣୁକରି ମୁଁ ତାଙ୍କ ପାଖରୁ ଫେରି ଆସିଥିଲି ବହୁତ ମନ କଷ୍ଟରେ ଏବଂ ତାପରେ ମନରେ ସଦାବେଳେ ଦୁଃଖ ଥାଏ ଯେ ଏଡ଼େ ବଡ଼ ପ୍ରଭୁ ଅଛନ୍ତି ଆଉ ସେ ସାରା ଜଗତର ପରିଦାତା ଆଉ ସାରା ଜଗତର ପାଳନକର୍ତ୍ତା ଆଉ ସିଏ ମଧ୍ୟ ଏତେ ଦୁଃଖରେ ଅଛନ୍ତି ସିଏ ପୂଜା ପାଉନାହାନ୍ତି ଏଇ ଜିନିଷ ହେଉଛି ପ୍ରତ୍ୟେକ ସମୟରେ ମୋର ମନରେ ଆନ୍ଦୋଳିତ କରିଥାଏ ଆଉ ମନରେ ମଧ୍ୟ ଦୁଃଖ ଥାଏ ଆଉ ମୋର ଏଇ ଦୁଃଖ କଥାକୁ ମୁଁ ଆମର ସବ୍ୟସାଚୀଙ୍କ ପାଖରେ ପ୍ରଥମେ ମୁଁ ସେୟାର କଲି ଆଉ ତା ସହିତ ମଧ୍ୟ ମୁଁ ଆଉ କାହା ପାଖରେ ସେୟାର କରିବି ଆଉ କାହାକୁ ଅନୁଭବ କରିବି ମଧ୍ୟ ମନରେ ମଧ୍ୟ ମୋର ବହୁତ ଲୋକ ଧାରଣା ଆସିଲେ ମୋର ଭାବିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି ତାହା ଭିତରେ ପୁଣି ମନରେ ଆସିଲା ପ୍ରଭୁଙ୍କ ପାଇଁ କହିବି ଯଦି ହେବ ନ ହେବ ଏହିଭଳି ଭାବନାରେ ଥାଏ ସବ୍ୟସାଚୀକି କହିଲା ପରେ ସବ୍ୟସାଚୀର ସେଇଠି ଯେତେ ବ୍ୟସ୍ତତା ଭିତରେ ସେଇ କାମରେ ଆଗେଇକି ମଧ୍ୟ ଦିନକୁ ଦିନ ଲେଟ୍ ହୋଇଯାଉଥାଏ ତେଣୁକରି ମନରେ ବହୁତ ଦୁଃଖ ଥାଏ କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ଗତ ରଥଯାତ୍ରା ପୂର୍ବରୁ ମୋତେ ସବ୍ୟସାଚୀମାନେ ବାହୁଡ଼ାର ଦୁଇ ଦିନ ପୂର୍ବରୁ ମୋତେ ଫୋନ୍ କରି କହିଲେ ଯେ ଆମେ ଉତ୍ତରକାଶୀ ଯାଉଛୁ ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଅର୍ଚ୍ଚିତାକୁ ଫିଲ୍ମ ସୁଟିଂ ପାଇଁ ଆସିଛି ଆଉ ଜଗନ୍ନାଥଙ୍କ କାମରେ ମୁଁ ଆଗେଇଲି ଆଉ ବିଶେଷ କରି ମୁଁ ମୋର ଭିଡ଼ିଓ ବାର୍ତ୍ତା ମୋ ଫ୍ୟାନ୍ମାନଙ୍କୁ ନିବେଦନ କରୁଛି ଆଉ ସେ ଫ୍ୟାନ୍ମାନଙ୍କର ପ୍ରଥମ ନିବେଦନରେ ତାଙ୍କର ମୁଁ ଅଗଣିତ ଫ୍ୟାନ୍ମାନଙ୍କୁ ମୁଁ ଆଜିର ଆପଣମାନଙ୍କର ଦୂର ମିଡ଼ିଆ ମାଧ୍ୟମରେ ତାଙ୍କର ହୃଦୟର ନାରାୟଣକୁ ପ୍ରଣାମ କରୁଛି ଆଉ ତାଙ୍କର ଉତ୍ସାହ ଆଉ ତାଙ୍କ ଆଗ୍ରହରେ ଆଉ ପ୍ରତ୍ୟେକ ଦିନ ହେଉଛି ସବ୍ୟସାଚୀଙ୍କର ମୋର ଆମେ ଫୋରରେ ଡିସ୍କସନ୍ କରି କେମିତି ଏଇ ଜିନିଷ ସକ୍ସେସ୍ ହେବ ଆଉ ପ୍ରଭୁ ଗୋଟେ ତା ବାଦେ ମୁଁ ସେଦିନ ଯେଉଁ ଯାଇଥିଲି ପ୍ରଭୁଙ୍କୁ ହେଉଛି ପ୍ରକୃତ ରୂପ ଦେଖିନଥିଲି କାରଣ ପ୍ରଭୁ ପୌର ହୋଇକି ଥିଲେ ତାପରେ ସବ୍ୟସାଚୀ ମୋତେ ତାଙ୍କର ଯେତେବେଳେ ଶିଳାର ମୂର୍ତ୍ତି ପଠେଇଲେ ଆଗାମୀ ଦିନରେ ମୋର ରାଜ୍ୟ ସରକାରଙ୍କୁ ବିଶେଷ କରି ଉତ୍ତରାଖଣ୍ଡ ସରକାରଙ୍କୁ ମୋର ନିବେଦନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛି ସାରା ସଂସାର ହେଉଛି ପାଳନକର୍ତ୍ତା ଆଉ ତାଙ୍କର ଏକ ଭବ୍ୟ ମନ୍ଦିର ହେଉଛି ଉତ୍ତର କାଶୀରେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଅଛି ସେହି ମନ୍ଦିରକୁ କେମିତି ପ୍ରତ୍ୟେକ ତା'ର ପାରିପାର୍ଶ୍ୱିକ ଡେଭଲପ୍ କରାଯାଉ ଏବଂ ପ୍ରତ୍ୟେକ ଭକ୍ତ ସେହି ମନ୍ଦିର ସହିତ ଯୋଡ଼ି ରହନ୍ତୁ ଏତିକି ହିଁ ମୋର ନିବେଦନ ରହିବ ଯେତେବେଳେ ପାର୍ଜୋଶୀ ଭାଇନାଙ୍କ ଫୋନ୍ ଆସିଲା ମୁଁ ତ ପ୍ରଥମେ ମୋ ପାଖରେ କୌଣସି ଉତ୍ତର ନଥିଲା ଯେ ମୁଁ ମୋତେ ଫୋନ୍ କରିକି ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି ଏଇଟା ମୁଁ କେମିତି କରିବି ଆଉ ପ୍ରକୃତରେ ମାସ ମାସ ବିତିଗଲା ପାଖାପାଖି 6-7 ମାସ ମୁଁ ବିଭିନ୍ନ ପ୍ରକାର ପ୍ରୟାସ କରିଛି କିନ୍ତୁ କୌଣସି ସଫଳତା ପାଇନଥିଲି ଆଉ ଆସ୍ତେ ଆସ୍ତେ ଏମିତି ଲାଗୁଥିଲା ଯେମିତି ବୋଧେ ମୁଁ ବୋଧେ ପାର୍ଜୋଶୀ ଭାଇନାଙ୍କୁ ମୁହଁ ଦେଖାଇ ପାରିବିନି ଯେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆଉ ମୁଁ ସେ ଦାୟିତ୍ୱ ଅନୁସାରେ କିଛି କାମ କରିପାରୁନାହିଁ ତ ଏଇ ଭିତରେ ଯେତେବେଳେ ଆମର ରଥଯାତ୍ରା ଆସୁଥିଲା ମୁଁ ଭାବିଥିଲି ରଥଯାତ୍ରା ବେଳେ ଗୋଟେ ଭିଡ଼ିଓ ଆଟ୍ଲିଷ୍ଟ କରିବି ଆଉ ଭିଡ଼ିଓ ମାଧ୍ୟମରେ କିଛି ଆୱେର୍ନେସ୍ କରିବି ଭିଡ଼ିଓ କରିବା ଠିକ୍ ପୂର୍ବରୁ ମୋତେ ଅର୍ଚ୍ଚିତା ଯିଏକି ଏ ବିଷୟରେ କିଛି ଜାଣିନଥିଲେ ସିଏ କହିଲେ ଯେ ତାଙ୍କର ଗୋଟେ ସୁଟିଂ ଅଛି ଉତ୍ତରାଖଣ୍ଡ ଋଷିକେଶରେ ଆଉ ମୋତେ ପଚାରିଲେ ତମେ ଯିବାକୁ ଚାହୁଁଛ କି ତ ମୋତେ ସେଇ ମାନେ କଥାଟି ମୋତେ ଲାଗିଲା ବୋଧେ ଗୋଟେ ଡୋରି ଲାଗୁଛି ଆଉ ଏପଟେ ଭାଇନା କହିଛନ୍ତି ଏପଟେ ଅର୍ଚ୍ଚିତାର ଯିବାର ଅଛି ତ ମୁଁ ଭାବିଲି ବର୍ତ୍ତମାନ ଯିବାକୁ ପଡ଼ିବ ପ୍ରଭୁ ଡାକୁଛନ୍ତି ସାଙ୍ଗେ ସାଙ୍ଗେ ଗଲୁ ଆଉ ସେଇଠି ଯାହା ଯାହା ଘଟିଲା ମାନେ ସେ ମନ୍ଦିର ପରିସରରେ ପହଞ୍ଚିଲା ପରେ ଯେଉଁ ଭବ୍ୟ ଅନୁଭୂତି ଯେଉଁ ସୁନ୍ଦର ପରିବେଶ ଆଉ ତା ସହିତ ମନ୍ଦିରର ଉପରେ ନୀଳଚକ୍ର ନୀଳଚକ୍ର ସହିତ ସେଠିକାର 5-5ଟି ଗାଁ ଯେଉଁ ଭଳିଆ ଜଗନ୍ନାଥଙ୍କର ଆଶ୍ରିତ ସେମାନଙ୍କର ସମସ୍ତଙ୍କର କୁଳ ଦେବତା ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ ଯିଏ ଯାହାକୁ ଦେଖୁଛି ସେ ସେଠି ଜୟ ଜଗନ୍ନାଥ କହୁଛି ତାଙ୍କ ଲୋକଗୀତ ମଧ୍ୟ ଜଗନ୍ନାଥଙ୍କ ଉପରେ ମେରେ ଇଷ୍ଟ ଦେବ ଜଗନ୍ନାଥ ତେରି ଜୟ ଜୟକାରା ଏଇସବୁ ଜିନିଷ ଦେଖିଲା ପରେ ମୁଁ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହେଉ ଆମ ଜଗନ୍ନାଥ କେତେ କେତେ ବ୍ୟାପ୍ତ କେତେ ବିରାଟ ଆଉ ତା ସହିତ ଏମିତି ଗୋଟେ ଯାହାକି ମାନେ ସମତଳ ଭୂମିରୁ 4000 ଫିଟ୍ ଉପରେ ଅଛି ଆଉ ସେଇ ଜାଗାରେ ଏତେ ଉଚ୍ଚରେ ପ୍ରଭୁ ବସିଛନ୍ତି ଆଉ ପ୍ରଭୁ ଗୁପ୍ତ ଅବସ୍ଥାରେ ବସିଛନ୍ତି ତ ତାକୁ ଦେଖିଲା ପରେ କେବଳ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ ତମେ ଯାହା କରାଇବା କଥା କର ମୁଁ ମାଧ୍ୟମ ହିସାବରେ ଆସିଛି ସତ କିନ୍ତୁ ମୋର ଏଇ କ୍ୟାପାସିଟିରେ କିଛି କରିବାର କୌଣସି ନାହିଁ ଆଉ ପ୍ରକୃତରେ ଯାହା ଘଟିଲା ଗୋଟେ ହ୍ୟୁମାନ୍ ଲିମିଟ୍ରୁ ବହୁତ ଉପରେ ଥିଲା ସେଠି ଥିବା ସମୟରେ ଗୋଟେ ନାଲିବତୀ ଗାଡ଼ି ଆସି ପହଞ୍ଚିଗଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ ଏବଂ ଟୁରିଜିମ୍ ଡେଭଲପ୍ମେଣ୍ଟ ଅଫିସର
ଯିଏକି ଏଇ ମନ୍ଦିର ବିଷୟରେ ଆଗରୁ ଅବଗତ ନଥିଲେ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ମନ୍ଦିର ବିଷୟରେ ବିଶେଷ କିଛି ଜାଣିନଥିଲା, ତାଙ୍କର ଟୁରିଜିମ୍ ଡେଭଲପମେଣ୍ଟ ଅଫିସର ଆସିକି ପହଞ୍ଚିଗଲେ, ଗୋଟେ ମେଲ୍ ତାଙ୍କୁ କିଏ ପଠାଇଥିଲା, ସେ ବି ବୋଧେ ପ୍ରଭୁଙ୍କର ଗୋଟେ ଲୀଳା ଥିଲା ଯେ ସବ୍ୟସାଚୀ ଯାଉଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ। ସେଠିକାର ଗାଁ ଲୋକମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା, ଲୋକମାନଙ୍କୁ ଗାଁ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କର ଦୁଃଖ, ତାଙ୍କ କଷ୍ଟ, ମନ୍ଦିରର କ'ଣ ଅସୁବିଧା ଅଛି, ମନ୍ଦିରରେ ପ୍ରଭୁ ପୂଜା କ'ଣ ପାଇଁ ପାଉନାହାନ୍ତି, ଏହିସବୁ ଜିନିଷ ଜାଣିବା ପରେ ଗୋଟେ ଜିନିଷ ନଜରକୁ ଆସିଲା ଯେ ଯିଏ ପୂଜାରୀ ସିଏ ବି ତାର ପେଟ ପାଟଣା ପାଇଁ ଚାଷ କରେ, ଆଉ ଚାଷ ଯେହେତୁ କରେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରିପାରେ ନାହିଁ, ତ ପୂଜାରୀଙ୍କ ସାଙ୍ଗରେ ଏବଂ ସେଠିକାର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ମାସିକ ଗୋଟେ ଖର୍ଚ୍ଚର ଆକଳନ ହେଲା, ଆଉ ସେ ତାଙ୍କ ତରଫରୁ ସେମାନେ ସମ୍ମତି ସମସ୍ତେ ଜଣାଇଲେ ଯଦି ସେହି ଖର୍ଚ୍ଚ ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳେ ଏବଂ ସନ୍ଧ୍ୟାରେ ଯେମିତି ଆମ ପୁରୀର ରୀତିନୀତି ଅନୁସାରେ ପୂଜା କରିବେ ପାର୍ଯ୍ୟଶୀ ଭାଇନାଙ୍କ ପରାମର୍ଶ ଅନୁସାରେ, ତ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ ଛଅ ମାସର ଗୋଟେ ପ୍ରତିଶ୍ରୁତି ଦେଲି ଯେ ଅନ୍ତତଃ ଛଅ ମାସ ପର୍ଯ୍ୟନ୍ତ କେହି ବି ଭକ୍ତ ନ ଆସିଲେ ବି ପ୍ରତ୍ୟେକ ଦିନ ପ୍ରଭୁ ପୂଜା ପାଇବେ, ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ଆଉ ତାପରେ ମନ୍ଦିରର ପରିସରରେ ଗୋଟେ ମାନେ ଗୋଟେ ବହୁତ ଖୁସିର ଲହରୀ ଖେଳିଗଲା ଯେ ଯାହା ହଉ ପ୍ରଭୁ ପୂଜା ପାଇବେ, ଆମଠୁ ବୋଧେ ବେଶୀ ଖୁସି ଗାଁ ଲୋକମାନେ ହେଲେ। ଆଉ ତା ସହିତ ଆମେ ଆଶା କରୁଛୁ ଯେ ଏବେ ତ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ଜନତା ସମସ୍ତେ ବର୍ତ୍ତମାନ ଏଇ ବିଷୟରେ ଜାଣିବେ, ଏଇ ମନ୍ଦିର ବିଷୟରେ ଜାଣିବେ। ଅନେକ ଲୋକ ଯେଉଁମାନେ ଉତ୍ତରକାଶୀ ଯାଆନ୍ତି, ଉତ୍ତରାଖଣ୍ଡ ଯାଆନ୍ତି, ଚାରିଧାମ ଦର୍ଶନ କରିବା ପାଇଁ ଯାଆନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ଠିକଣା ହୋଇଯିବ, ଆଉ ସେଇ ଠିକଣାରେ ଆମ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଭେଟିବା ପାଇଁ ଗୋଟେ ଗୁପ୍ତ ରୂପରେ ଥିଲେ, ବର୍ତ୍ତମାନ ନିଜକୁ ପ୍ରକଟ କରିଛନ୍ତି ପ୍ରଭୁ, ଆଉ ସେଇ ଗୁପ୍ତ ରୂପ ପ୍ରଭୁଙ୍କର ତାକୁ ସମସ୍ତେ ଦର୍ଶନ କରିବେ, ଏଇଟା ହିଁ କେବଳ ମୋର ପ୍ରାର୍ଥନା। ସେଠି ଜଗନ୍ନାଥଙ୍କର ଦୁଇଟି ପ୍ରତିମା ପୂଜା ପାଉଛନ୍ତି, ଗୋଟେ ପ୍ରତିମା ଯାହା ତାଙ୍କ ଲୋକକଥା ଅନୁସାରେ କୋଉ କାଳରୁ ତାର କୌଣସି ଗଣନା ନାହିଁ, ସେ ସ୍ୱୟଂଭୂ ଯିଏକି ମାଟି ତଳୁ ବାହାରିଥିଲେ, ଆଉ ଗୋଟେ ହଳିଆ ଯେତେବେଳେ ହଳ କରୁଥିଲା ପ୍ରଭୁଙ୍କର ପିଠି ଉପରେ ତାଙ୍କ ହଳ ବାଜି ଯାଇଥିଲା ସେ ପଥର ଉପରେ, ଆଉ ସେଠି ସାତଟି ଗାର ମଧ୍ୟ ଅଛି, ଆଉ ସେ ଯେଉଁ ପଥର ଯେଉଁ ଶିଳା ତାର ଯେଉଁ ଆକାର ଆପଣ ଯଦି ନିରୀକ୍ଷିକି ଦେଖିବେ ସେଇଟା କେଉଁଠି ନା କେଉଁଠି ଆମର ପ୍ରଭୁଙ୍କର ଆକାର ସାଙ୍ଗେ ସମାନ ଅଛି, ଠିକ ତାଙ୍କର ଏମିତି ଚାରିକୋଣିଆ ଏମିତି ଗୋଟେ ମୁହଁ ପାଖରେ ଦି ହାତ ପାଇଁ ଜାଗା ଅଛି, ଆଉ ଯଦି ପ୍ରକୃତରେ ପ୍ରଭୁଙ୍କର ମୁହଁ ସେଠି ଅଙ୍କାଯିବ ଯେଉଁଟାକି ପ୍ରଭୁଙ୍କ ରୂପ ହିଁ ଦେଖାଯିବ, ମୁଁ ମିଡିଆ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଫଟୋଟି ମଧ୍ୟ ପହଞ୍ଚେଇବି। ଏବଂ ତା ସହିତ ଗୋଟେ ଏମିତି ଗୋଟେ ବିଗ୍ରହ ଅଛି ଯାହାକୁ ତାଙ୍କର ଲୋକକଥା ଏବଂ ତାଙ୍କର ଗାଁ ଲୋକମାନେ ତାଙ୍କର କୁ ଆଦି ପୁରୁଷରୁ ଶୁଣିଛନ୍ତି ଯେ ସେଇଟା ଆଦିଶଙ୍କରାଚାର୍ଯ୍ୟ 1200 ପୂର୍ବରୁ ସେଟାକୁ ସ୍ଥାପନ କରିଥିଲେ, ଆଉ ବହୁତ ପୁରୁଣା ଇତିହାସ ସେ ପଥର ପଛରେ, ସେ ମୂର୍ତ୍ତି ପଛରେ ଗୋଟେ ଆଦି ଲିପିରେ ସେଇଟା ଲେଖା ମଧ୍ୟ ଅଛି, ଏବଂ ସେଇ ଶତାବ୍ଦୀର କଥା ମଧ୍ୟ ଲେଖା ଅଛି।